ଦେଖୁଛନ୍ତି ଦୁଇ ଓଲଟ ଶୁଆ ଯିଏ ହେଉଛନ୍ତି ଶ୍ରଦ୍ଧା ଏବଂ ବିଶ୍ୱାସର ପ୍ରତୀକ। ସେହି ଶ୍ରଦ୍ଧା ବିଶ୍ୱାସର ପ୍ରତୀକ ସେହି ଓଲଟ ଶୁଆ ବିଦ୍ୟମାନ ଅଛନ୍ତି। ଆଗକୁ ଆଗକୁ ଏ ଜାତିର ରଥ ଗଢ଼ୁଛି, ଏ ଓଡ଼ିଆ ପ୍ରଗତିର ରଥ ଗଢ଼ୁଛି। ଆହା କେତେ ସୁନ୍ଦର ଭାବରେ ମହାପ୍ରଭୁ ଆପଣ ଯାଉଛନ୍ତି, ଟିକେ ଟିକେ ପୁଣି ରହୁଛନ୍ତି। କିଏ ଭକ୍ତ ରହିଯାଇଛି, କିଏ ଡାକୁଛି, ତାହାକୁ ଆପଣ ଅପେକ୍ଷା କରିଛନ୍ତି ପ୍ରଭୁ। ଡେରି ଥିଲ ଶ୍ରବଣ ଗଜ ଆଦି ବ୍ରାହ୍ମଣ ଡାକିଲା ମାତ୍ରକେ ଶୁଣିଲ ଦୋଳା ଗୋଚରେ ଥାଇ ଡାକିଲେ ନ ଶୁଭଇ କର୍ଣ୍ଣ କୁହର କି ମୁଦିଲ। ହେ ମହାପ୍ରଭୁ ଡାକ ବାଜୁଛି ଜଗ ତରେ, ଡାକିଲେ ତ ଶୁଣ କର୍ଣ୍ଣରେ। ଡରିଲ କି ମୋହର ବିପଦ ଦେଖି ଘୋର, ତେଣୁ ବାଣ ଶୁଣୁଛ ବାରେ। ମହାପ୍ରଭୁ ଆପଣ ହେଉଛନ୍ତି ଏ ସଂସାରର ଧ୍ୟେୟ, ଆପଣ ହେଉଛନ୍ତି ଏ ସଂସାରର ସର୍ବଶ୍ରେଷ୍ଠ ଆକର୍ଷଣ। ମହାପ୍ରଭୁ ଆପଣଙ୍କୁ ଦେଖିଦେଲେ ମନର ସକଳ ସନ୍ତାପ, ଆଧ୍ୟାତ୍ମିକ ଆଦି ଦୈବିକ ଆଦି ଭୌତିକ ତ୍ରିତାପ ସନ୍ତାପ ଦୂର ହେଇଯାଏ। ମହାପ୍ରଭୁ ଦେଖନ୍ତୁ ଦେଖନ୍ତୁ, ଭଗବତୀ ପରମ୍ବା ଜିତା ଅପରାଜିତା ରୁଚିକା ମୁଚିକା ସେଇ ଘୋଡ଼ାମାନେ ଆଜି ନେଇଯାଉଛନ୍ତି। ଆଜି ସତେ ଯେମିତି ଲାଗୁଛି ଏ ଯେଉଁ ସୁନ୍ଦର ଭାବରେ ରଥତ୍ରୟ ଯାଉନାହାନ୍ତି ଯେ, ତିନୋଟି ଜନସମୁଦ୍ର ଭିତରେ ତିନୋଟି ବୋଇତ ଆଜି ଭାସି ଯାଉଛି, ପୋତ ଭାସି ଯାଉଛି। ଆଜି ସମୁଦ୍ରର ଅହଂକାର ନିଶ୍ଚିତ ବିଶ୍ରାମ ହୋଇଯାଇଥିବ, କାରଣ ସମୁଦ୍ର କହିଲେ ମୋ ପାଖରେ ଗର୍ଜନ ଅଛି, ବିଶାଳତା ଅଛି। ପ୍ରଭୁ କହିଲେ ନାହିଁ ନାହିଁ, ମୋ ପାଖରେ ମୋର ଭକ୍ତମାନେ ଆଜି ତାଙ୍କର ବିଶାଳତାର ପରିଚୟ ଦେଇଛନ୍ତି। କେବଳ ଜନସମୁଦ୍ର ଜନସମୁଦ୍ର ସୋରିଷ ପକେଇଲେ ଗୋଟେ ବି ତଳେ ପଡ଼ିବ ନାହିଁ। ଆହା ଘଣ୍ଟ ବାଦ୍ୟରେ ପ୍ରକମ୍ପିତ ହେଉଛି, ଏକତାଳି ଘଣ୍ଟରେ ନିନାଦିତ କରୁଛନ୍ତି, ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି। ଇଏ ତାଳଧ୍ୱଜ ରଥ ଆଗକୁ ଆଗକୁ ବଢ଼ୁଛି। ଆହା ସୁନ୍ଦର ଭାବରେ ବଳଭଦ୍ରଙ୍କର ସେଇ ଦିବ୍ୟ ଠାଣି ମାଣି ଚାହାଣିକୁ ନେଇ ମହାପ୍ରଭୁ ଆଗକୁ ବଢ଼ୁଛନ୍ତି। ଏ ରଥ ଏ ଓଡ଼ିଆ ଜାତିର ପ୍ରଗତିର ରଥ, ଏ ରଥ ଓଡ଼ିଆ ଜାତିର ଅସ୍ମିତାର ରଥ, ଏ ରଥ ଓଡ଼ିଆ ଜାତିର ସ୍ୱାଭିମାନର ରଥ। କିଏ ସେଦିନ କହିଥିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆପଣ ହେଉଛନ୍ତି ଏ କମ୍ବୁକଟକର ରାଜା। ସେଥିପାଇଁ କୁହାଗଲା, ସେ କମ୍ବୁକଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ପ୍ରଭୁ ଆଜି ଘରମୁହାଁ ହେଇଛନ୍ତି, ଆପଣ ରାଜା ରାଜା ନୁହଁ, ଆପଣ ହେଉଛନ୍ତି ରାଜାଧିରାଜା। ଆପଣଙ୍କର ଯାତ୍ରା ଆଜି ଜନ୍ମଭୂମିରୁ କର୍ମଭୂମି ଆଡ଼କୁ ଆପଣ ଯାଉଛନ୍ତି। ଘର କଥା ମନେ ପଡ଼ିଲାଣି, ମନରେ ଶ୍ରଦ୍ଧା ଅଛି, ଆଉ ମା ମହାଲକ୍ଷ୍ମୀଙ୍କ ପ୍ରତି ଭୟ ବି ଅଛି। ଆଜି ଗୋଟିଏ ଲୀଳା ଆପଣମାନେ ଦେଖିବେ, ଅବଲୋକନ କରିବେ ଆଉ କିଛି ସମୟ ପରେ, ଯେତେବେଳେ ମାଉସୀ ମା ମନ୍ଦିର ସାମ୍ନାରେ ରଥ ଅଟକିଯିବେ, ସେଇଠି ମା ଦ୍ୱାରା ପ୍ରସ୍ତୁତ ମାଉସୀ ଦ୍ୱାରା ପ୍ରସ୍ତୁତ ଓଡ଼ିଆ ଘରର ସେଇ ପ୍ରିୟ ଖାଦ୍ୟ। ପ୍ରଭୁ ଆପଣ ହେଉଛନ୍ତି ଖାଦ୍ୟ ପ୍ରିୟ, ଯଦିଓ ଶାସ୍ତ୍ରରେ କୁହାଯାଇଛି ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ଅନ୍ତରେ ସାକ୍ଷୀ ରୂପେ ଥାଇ ଆପଣ ସଂସାରରେ ସମସ୍ତଙ୍କୁ ଖୁଆଇଲା ବାଲା, କିନ୍ତୁ ଆଜି ଆପଣ ସର୍ବସମ୍ମୁଖରେ ଖାଇବେ। ଏବଂ କାହା କେମିତି ସମର୍ପଣ ହେବ ଆଜି ପ୍ରଭୁ, ଆଉ ଏଠି ପଞ୍ଚ ଉପଚାର ପୂଜା ହେବନି, ସଂସ୍କାର ହେବନି, କେବଳ ଆପଣଙ୍କ ପାଖରେ ଆଜି ସର୍ପାମଣ ହିଁ ହେବ, ଆପଣଙ୍କୁ ଦେଖେଇ ଦିଆଯିବ ପ୍ରଭୁ, ଆପଣ ସେଇଠୁ ଖାଇବେ। ଇଏ ହେଉଛି ଚପଡ଼ାମି, ଇଏ ହେଉଛି ଭାବ, ଆପଣ ପ୍ରଭୁ ମନ୍ତ୍ରାଧୀନ ଦେବତା, ପୁଣି କୁହାଗଲା ଆପଣ ଭାବର ଅଧୀନ ଦେବତା। ତେଣୁ ଆପଣଙ୍କ ପାଖରେ ମନ୍ତ୍ର ଯନ୍ତ୍ର ତନ୍ତ୍ର ଯେତେବେଳେ ସବୁ ପରିସମାପ୍ତି ହେଇଯିବ, ସେଇଠି ଆରମ୍ଭ ହେବ ଭାବରାଜ୍ୟର କଥା, ମହାଭାବର କଥା। ଆଜି ଆପଣ ସେଇ ମହାଭାବକୁ ନେଇକରି ଯାଉଛନ୍ତି, ସେଥିପାଇଁ ତ କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ବୋତରୀ।
କବି ସୂର୍ଯ୍ୟ ଇଏ ସୁନ୍ଦର ଭାବରେ ୟାକୁ କହିଛନ୍ତି ବିଦଗ୍ଧ ଚିନ୍ତାମଣିର ଅଭିମନ୍ୟୁ ସାମନ୍ତ ସିଂହାର ରାଧି ଅନାଧି କାରଣ ନିର୍ଗୁଣ ସଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ ପ୍ରଭୁ ଆପଣଙ୍କୁ ନିର୍ଗୁଣ କହିଲେ ଠିକ୍ ହେବ ଆପଣଙ୍କୁ ସଗୁଣ କହିଲେ ବି ଠିକ୍ ହେବ କାରଣ ଆପଣ ଏଥିପାଇଁ ନିର୍ଗୁଣ ଆପଣଙ୍କର ପୁରା ପାଦ ନାହିଁ ତୁଳସୀ ଗୋସ୍ୱାମୀ କହିଲେ କହିଲେ ବିନୁ ପଦ ଚଲଇ ଶୁଣଇ ବିନୁ କାନା କର ବିନୁ କରମ କରଇ ବିଧି ନାନା ଆପଣଙ୍କର ପାଦ ନାହିଁ କିନ୍ତୁ ଧରଣୀ ପାଦରେ ଆପଣ ଆଜି ଚାଲିବେ ଆପଣଙ୍କର ଆଜି ହାତ ନାହିଁ କିନ୍ତୁ ସକଳ ଜଗତକୁ ଆପଣ ଉଭୟ ପ୍ରଦାନ କରୁଛନ୍ତି ଆପଣଙ୍କର ଆଖି ଅଛି ପଲକ ନାହିଁ ଆହା ନନ୍ଦିଘୋଷ ରଥ ଚାଲିଲା ଚାଲିଲା ଆରମ୍ଭ ହେଲା ଆରମ୍ଭ ହେଲା ଆରମ୍ଭ ହେଲା ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ ଅନ୍ତର୍ଯ୍ୟାମୀ ଅନ୍ତର୍ଗତ ପାରତା ଜାଣ ଦୁଃଖୀ ଜଣାଇଲେ ଦୁଃଖ କେବେ ହେନୁ ଅଭିମୁଖ ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ ସେହି ପ୍ରଭୁ ନୁହଁ କି ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ ଏଇ ନନ୍ଦିଘୋଷ ରଥ ଉପରେ ବସି ଆପଣ ଲକ୍ଷ ଜନତାର ଅଭିବାଦନକୁ ଗ୍ରହଣ କରି କେତେ ଦୁଃଖୀ କେତେ ରଙ୍କୀ କିଏ କାନ୍ଦୁଛି କିଏ ତାର ଚିନ୍ତା ଦେବା ପାଇଁ ଚିନ୍ତାମଣି ତୁମ ପାଖକୁ ଆସିଛି ସେଥିପାଇଁ ତ ଭକ୍ତ କହେ ସବୈ ମନଃ ଆପଣଙ୍କ ପାଖରେ ତାର ଚିନ୍ତା ଚେତନାକୁ ହଜେଇ ଦେବା ପାଇଁ ଚାହୁଁଛି ପ୍ରଭୁ କୃଷ୍ଣଂ ତଦୀୟ ପଦପଂ ଗଜପିନ୍ଦରାନ୍ତେ ଅଦ୍ୈବ ମେ ବିଷ ତୁମା ନସରାଜ ହଂସ ପ୍ରାଣଂ ପ୍ରୟାଣ ସମୟେ କପବାତ ପିତୈ କଣ୍ଠାବରୋଦନ ବିଦୌ ସ୍ମରଣଂ କୁତସ୍ତେ ଏ ଜାତି କହୁଛି ପ୍ରଭୁ ଜନ୍ମରେ ଆପଣ ମୃତ୍ୟୁରେ ମଧ୍ୟ ଆପଣ ଏକୋଇଶିଆ ଠାରୁ ଏକାଦଶାହ ପର୍ଯ୍ୟନ୍ତ ଯେଉଁ ଜାତି ଆପଣଙ୍କୁ ସ୍ମରଣ କରେ ସିଏ ହେଉଛି ଏ ଓଡ଼ିଆ ଜାତି ସେ ଓଡ଼ିଆ ଜାତି କହେ ପ୍ରଭୁ ମୁଁ ଆପଣଙ୍କ ପାଖରୁ କିଛି ମାଗୁନି ଆନନ୍ଦର ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।